ରାଜ୍ୟ ସରକାର ନଭେମ୍ବର 1 ତାରିଖ ଓଡ଼ିଶାରେ ଧାନ ମଣ୍ଡି ଖୋଲିବା ପାଇଁ ଘୋଷଣା କରିଥିଲେ, କିନ୍ତୁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ସେମାନେ ଘୋଷଣା କଲେ ଡିସେମ୍ବର 1ରୁ, ମାସକ ପରେ ମଣ୍ଡି ଖୋଲିବା ପାଇଁ। ଏବଂ ଡିସେମ୍ବର 1 ଯାଇକି ଆଜି 15 ତାରିଖ ହେଲାଣି, ଏ ଜିଲ୍ଲାରେ କଳାହାଣ୍ଡି ଜିଲ୍ଲାରେ ସମସ୍ତ ମଣ୍ଡି ଖୋଲି ନାହିଁ, ଏବଂ ଯଦି ଖୋଲିଛି ଚାଷୀମାନଙ୍କ ପାଖକୁ ଟୋକନ ଲାଗିନାହିଁ, ଟୋକନ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି ଚାଷୀମାନେ। ଆଉ ଯେଉଁମାନେ ପାଇଛନ୍ତି ସେମାନେ ଧାନ ଧରିକି ଟିକେ ଆସିଲା ପରେ ସେମାନେ ଏଠି ରେଷ୍ଟ ନେବା ପାଇଁ ତାଙ୍କ ପାଇଁ ରେଟ୍ ସେଟ୍ ନାହିଁ, ସରକାର ପଇସା ଦେଉଛନ୍ତି ରେଟ୍ ସେଟ୍, ଚାଷୀ ରେଷ୍ଟ ନେବା ପାଇଁ ଏଠି ରେଟ୍ ସେଟ୍ ନାହିଁ। ଝାଡ଼ା ପରିସା ଯିବା ପାଇଁ ପାଇଖାନା ନାହିଁ, ପିଇବା ପାଇଁ ପାଣି ନାହିଁ। ଯେଉଁ 5 ପ୍ରକାର ଟେଷ୍ଟିଂ କରାଯିବ ଧାନର, ଯେଉଁ ଗାଇଡ଼ଲାଇନ୍ ଅଛି, ସେ ମେସିନ୍ ବି ଏଠି ନାହିଁ। ଏଠି ଅନ୍ଧା ଦୁନିଆ ଭାବରେ ଏଠି ମିଲର୍ମାନେ କ୍ୱିଣ୍ଟାଲ ପ୍ରତି 5 କିଲୋ ଲେଖାଏଁ ଧାନ କାଟୁଛନ୍ତି, ସେ ଅଭିଯୋଗ ଚାଷୀ ଭାଇମାନେ କରୁଛନ୍ତି। ଏବଂ ଆହୁରି ବହୁତ ଚାଷୀ ଭାଇ ବି ଅଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଟୋକନ ଲାଗିନାହିଁ, ଯେତିକି BJD ଲୋକଙ୍କୁ ଟୋକନ ଲାଗିଛି। BJPର ଯେଉଁମାନେ ଚାଷୀ, ଏଠି ପାତର ଅନ୍ତର ହେଉଛି ଟୋକନ ଲାଗିବାରେ। BJPର ଯେଉଁମାନେ ସମର୍ଥକ ସେ ଚାଷୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ଟୋକନ ଲାଗିଲା ନାହିଁ। ସେ ଚାଷୀମାନେ ଏଠି ଆସିକି ମଣ୍ଡିରେ ବୁଲୁଛନ୍ତି ଏବଂ କହୁଛନ୍ତି ଆମର କେଉଁଦିନ ଧାନ ନେବେ। ସେମାନେ ବାଧ୍ୟ ହୋଇକି ଦଲାଲକୁ 1400-1500 ଟଙ୍କାରେ ଧାନ ବିକିବା ପାଇଁ ତାକୁ ବାଧ୍ୟ କରାହେଉଛି। ଏଭଳି ଅବସ୍ଥା ଅଛି ରାଜ୍ୟ ସରକାର, ସରକାରୀ କଳ, ସରକାରୀ ଦଳ, ମିଲର ମାନଙ୍କର ମଧୁଚନ୍ଦ୍ରିକାରେ ବ୍ୟାପକ ଭାବରେ ଚାଷୀମାନଙ୍କୁ ହରଲୁଟ କରାଯାଉଛି। ଏବଂ କେନ୍ଦ୍ର ସରକାର, ଲୋକପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଚାଷୀମାନଙ୍କର ଧାନ କିଣିବା ପାଇଁ କ୍ୱିଣ୍ଟାଲ ପ୍ରତି 2183 ଟଙ୍କା ଦେଉଛନ୍ତି, କିନ୍ତୁ ଏଠି ଚାଷୀ ପାଉନାହାନ୍ତି। ପର କ୍ୱିଣ୍ଟାଲରେ 5 କିଲୋ ଲେଖାଏଁ ଧାନ କଟାଯାଉଛି, ଏଠି ତାଙ୍କ ରେଷ୍ଟ ନେବା ପାଇଁ ରେଟ୍ ସେଟ୍ ବ୍ୟବସ୍ଥା କେନ୍ଦ୍ର ସରକାର ପଇସା ଦେଉଛନ୍ତି, ଏଠି ରେଟ୍ ସେଟ୍ ନାହିଁ, ପାଣି ପିଇବାର ବ୍ୟବସ୍ଥା ନାହିଁ, ଏଠି ନାହିଁ ନାହିଁର ସବୁକିଛି ଚାଲିଛି, ଏଠି ଚାଷୀକି ଶୋଷଣ କରାହେଉଛି। ଆମେ ରାଜ୍ୟ ସରକାରକୁ ସତର୍କ କରାଉଛୁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ କହୁଛୁ, ତୁରନ୍ତ ଏ କଟନି ଛଟନି କ୍ୱିଣ୍ଟାଲ ପ୍ରତି 5 କିଲୋ ବନ୍ଦ କରନ୍ତୁ ଏବଂ ଚାଷୀମାନଙ୍କ ପାଇଁ ସୁବିଧା କରନ୍ତୁ। ନହେଲେ ଆଗାମୀ ଦିନରେ BJP କୃଷକ ମୋର୍ଚ୍ଚା ତରଫରୁ ବ୍ୟାପକ ଭାବରେ ଆନ୍ଦୋଳନ କରାଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।